ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୁକନ୍ୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏହି ରେସିପିଟି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଏଥରକ ବନ୍ଧାକୋବି କଟଲେଟ୍ ବନାଇବା। ଏଥିପାଇଁ ମୁଁ କିଛି ବନ୍ଧାକୋବିକି ଚପ୍ କରିକି ଏଇଭଳି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି ଏବଂ ତିନି ଚାରୋଟି ବିନ୍ସକୁ ଏଇଭଳି ଚପ୍ କରିଦେଇଛି ଏବଂ ଗୋଟେ କ୍ୟାରଟକୁ ଚପ୍ କରିଦେଇଛି। ଏଠାରେ ମୁଁ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ଦୁଇ ତିନୋଟି ରସୁଣକୁ କାଟିକି ରଖିଛି। ପ୍ରଥମେ ଆମେ ବନ୍ଧାକୋବିକୁ ଗୋଟେ ବାଉଲକୁ ନେଇଯିବା ଏବଂ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ତାହାକୁ ଭଲ ଭାବେ ଗୋଳେଇବା। ସେଥିରେ ଆମେ କାଟି ରଖିଥିବା ବିନ୍ସ ଏବଂ କ୍ୟାରଟକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯାହାଫଳରେ ଲୁଣଟା ସବୁଆଡ଼େ ମିଶିଯିବ। ଏହାକୁ ଏଇଭଳି ଭାବେ ଭଲ ଭାବେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଆପଣ କାଟି ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ରସୁଣକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ ମଧ୍ୟ ଭଲ ଭାବେ ଏଥିରେ ଗୋଳାଇ ଦିଅନ୍ତୁ। ତାପରେ ଚୁଟକି ଭର ହଳଦୀ ଆଡ଼୍ କରନ୍ତୁ, କିଛି ରେଡ଼୍ ଚିଲି ଏବଂ ଆମଚୁର ପାଉଡ଼ର ହାଫ୍ ସ୍ପୁନ୍ ଆଡ଼୍ କରନ୍ତୁ। ଏହାପରେ ଆପଣ 2 ସ୍ପୁନ୍ ରାଇସ୍ ଫ୍ଲୋର୍ ଆଡ଼୍ କରନ୍ତୁ। ତାପରେ ଏଠାରେ ହାଫ୍ କପ୍ ସୁଜି ମୁଁ ଆଡ଼୍ କରିଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏହାକୁ କଭର୍ କରିଦିଅନ୍ତୁ। 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ରଖନ୍ତୁ। ତାପରେ ଦେଖନ୍ତୁ, ଆମର ସୁଜି ଏବଂ ରାଇସ୍ ଫ୍ଲୋର୍ଟା ସବୁ ପାଣିକୁ ଟାଣି ନେଇଯାଇଛି। ଏଥରକ ଆମେ ବନ୍ଧାକୋବି କଟଲେଟ୍ ବନେଇ ପାରିବା। ତାପରେ ଆପଣ ପ୍ୟାନ୍ ବସାଇ ଗରମ କରନ୍ତୁ ତେଲ। ତେଲ ଗରମ ହେଇସାରିଲା ପରେ ଆପଣ ସେଥିରେ ଏହି ବନ୍ଧାକୋବି ଏବଂ ଗାଜର ବିନ୍ସର ମିକ୍ସଟାକୁ ଏଥିରେ ଏଇଭଳି ଭାବେ ବରା ଭାବେ ଫ୍ରାଏ କରନ୍ତୁ। ମଝିରେ ମଝିରେ ଆପଣ ଦୁଇ ପଟ ସାଇଡ଼କୁ ଫ୍ରାଏ କରିଦେବେ, ଫଳରେ ଦୁଇ ପଟ ସାଇଡ଼ ଭଲ ଭାବରେ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ସାଧାରଣତଃ ମିଡ଼ିୟମରେ ରଖିବେ, ନହେଲେ ପୋଡ଼ି ଯାଇପାରେ। ଦେଖନ୍ତୁ, ଆମର ଅଳ୍ପ ତେଲରେ ଏଇଟା ହେଇଯିବ। ଆମର ପ୍ରାୟତଃ ବନ୍ଧାକୋବି କଟଲେଟ୍ ହେଇଗଲାଣି। ଏଥରକ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ ଗୋଟେ ସାଦା ପେପର୍ ରଖିଦିଅନ୍ତୁ ଏବଂ ସେଥିରୁ କାଢ଼ି ଦିଅନ୍ତୁ, ଯାହାଫଳରେ ତେଲଟା ପେପର୍ ଟାଣି ନେଇଯିବ। ଏଥର ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି କଟଲେଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।